ବାପା ସବୁବେଳେ ହାରନ୍ତି ଆଉ ମୁଁ ସବୁବେଳେ ଜିତେ। ସେ ଲୁଡ଼ୋ ହଉ କି ଚେସ୍ କି କ୍ୟାରମ୍, କ୍ରିକେଟ୍ ହଉ କି ବ୍ୟାଡ଼ମିଣ୍ଟନ, ମୁଁ କିନ୍ତୁ ସବୁବେଳେ ଜିତେ। ବୋଉ ସବୁବେଳେ ବାପାଙ୍କ ଉପରେ ହସେ ଆଉ ବାପାଙ୍କର ମଜାକ ଉଡ଼ାଏ। କୁହେ, ହୁଁ, ଗୋଟେ 10 ବର୍ଷର ପିଲାଠୁ ହାରୁଛ, ତୁମକୁ ଲାଜ ଲାଗୁନି? ମୋତେ ବି ଟିକେ ବାପାଙ୍କ ପାଇଁ ବେଳେବେଳେ ମନ ଦୁଃଖ ହୁଏ। ସବୁବେଳେ ବାପା ହାରୁଛନ୍ତି। ମୁଁ କିନ୍ତୁ ଭିତରେ ଭିତରେ ବହୁତ ଖୁସି ଥାଏ, କାରଣ ମୁଁ ସବୁବେଳେ ଜିତୁଥାଏ। ବାପାମାନେ କେବେ ବଦଳନ୍ତିନି। 4ଟି ଆଳୁ ଚପ୍ ଥିଲା, ଦୋକାନୀ ରଖିଥିଲେ। ବାପା ଆଗରୁ ପଇସା ଦେଇ ଦେଇଥିଲେ। ବାପା ଗୋଟି ଗୋଟି କରି ଛିଡ଼େଇ ସେଥିରୁ ଲଙ୍କା ବାଛି ଫୁଙ୍କି ଥଣ୍ଡା କରି ମୋତେ ବଢ଼େଇ ଦେଉଥାନ୍ତି। ମୁଁ ଖୁବ୍ ଖୁସିରେ ଖାଇଯାଉଥାଏ। କେବେ ଥରେ ଭାବିଲିନି କି କହିଲିନି, ବାପା ତମେ ବି ଗୋଟେ ଖାଉନ। ଆଜି ଠିକ୍ 30 ବର୍ଷ ପରେ ଆଜି ସେଇ ଦୃଶ୍ୟର ପୁନରାବୃତ୍ତି ହେଉଛି। ମୁଁ ବି ହାରୁଛି, ଜାଣି ଜାଣି ହାରୁଛି ମୋ ପୁଅ ପାଖରେ। ଆଉ ଆଜି ବି ଆଳୁ ଚପ୍ ଛିଡ଼େଇ ମୋ ପୁଅକୁ ମୁଁ ଫୁଙ୍କି ଲଙ୍କା ବାଛି ଖାଇବାକୁ ଦେଉଛି। କାରଣ ମୁଁ ବାପା ହେଲା ପରେ ଠିକ୍ ବୁଝିପାରିଛି, ପିଲାଦିନେ ମୋ ଜିତିବାଠୁ ବାପାଙ୍କର ହାରିବାର ଥିଲା ଅଧିକ ଖୁସି। ହଁ, ବାପାମାନେ ସତରେ କେବେ ବଦଳନ୍ତିନି, ଆଉ ପୁଅମାନେ ବି।